ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀରେ ତାର ଶକ୍ତି ଦିନକୁ ଦିନ ବୃଦ୍ଧି କରିବାର ଲାଗିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟତାକୁ ଲୋକମାନେ ଗ୍ରହଣ କରିଛନ୍ତି, ଯେଉଁଭଳି ଭାବରେ ପାରାଦୀପରେ ବିଜୁ ଜନତା ଦଳ ବିକାଶରେ ବାଧକ ସାଜିଛି। ଏବଂ ଏଠି ଯେ ବିଧାୟକ ଥିଲେ ସମ୍ବିତ ରାଉତରାୟ ଏବଂ ତାଙ୍କ ବାପା ଦୀର୍ଘ ଦିନ ଧରି ଗୋଟିଏ ପରିବାର 30 ବର୍ଷ ଧରି ପାରାଦୀପର ଲୋକମାନେ ତାଙ୍କୁ ଦାୟିତ୍ୱ ଦେଇଥିଲେ ପାରାଦୀପର ବିକାଶ ପାଇଁ, ବିଭିନ୍ନ ବିକାଶମୂଳକ କାମ ପାଇଁ, ଅଞ୍ଚଳର ବିକାଶ ହେବ, ଲୋକମାନଙ୍କର ବିକାଶ ହେବ, କିନ୍ତୁ ବାସ୍ତବରେ ତାହା ହୋଇପାରିଲା ନାହିଁ। ଆଜି ଲୋକମାନେ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଆଜି ଗାଁ ଗାଁକୁ ଯେତେବେଳେ ଆମେ ବୁଲୁଛୁ, ଲୋକମାନେ ପ୍ରତି ଘରର ବାପା ମା ଗୁରୁଜନମାନେ ଯୁବ ବନ୍ଧୁମାନେ ସମସ୍ତଙ୍କର ଆଶୀର୍ବାଦ ମିଳୁଛି। ସମସ୍ତେ ଗୋଟିଏ କଥା, ଏଥର ପରିବର୍ତ୍ତନ। ଦୀର୍ଘ ଦିନ ଧରି ମୌଳିକ ସମସ୍ୟା ସେମାନେ ପୂରଣ କରିପାରୁନାହାନ୍ତି। ଯେଉଁ ଜନକଲ୍ୟାଣକାରୀ ଯୋଜନା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କରିଛନ୍ତି, ତାକୁ ଲୋକଙ୍କ ପାଖରେ ଠିକ୍ ଲୋକଙ୍କ ପାଖରେ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁନି, ତାକୁ ଦଳୀୟ ଆଧାରରେ ବାଣ୍ଟୁଛନ୍ତି। ପଞ୍ଚାୟତରେ ବିକାଶ ହୋଇପାରୁନି, ଗାଁରେ ବିକାଶ ହୋଇପାରୁନି। ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପ୍ରତି ଘରକୁ ପାଇପ୍ ଯୋଗେ କିଭଳି ଭାବରେ ପିଇବା ପାଣି ଯିବ। ଆଜି ବି ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିଲା ନାହିଁ। ଲୋକମାନେ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ପାରାଦୀପରେ ଅପାର ସମ୍ଭାବନା ଥାଇ ମଧ୍ୟ ଏଠି ଯୁବବର୍ଗ, ମାତୃଶକ୍ତି ସମସ୍ତେ ଆଜି ଅବହେଳିତ ହୋଇ ଅଛନ୍ତି। ସେ କୃଷକଙ୍କ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ସମସ୍ତେ ଅବହେଳିତ ହୋଇ ଅଛନ୍ତି। ଏଠିକାର ଯେ ବିଧାୟକ ସିଏ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୁଅନ୍ତିନି, କେବଳ କେତେବେଳେ ମହୋତ୍ସବ ହେବ, କେତେବେଳେ ଯାତ୍ରା ହେବ, ସେ ସେଠିକି ଆସନ୍ତି, ନାଚନ୍ତି, ଗୀତ ବୋଲନ୍ତି, ଏଇ କାମରେ ସେ ବ୍ୟସ୍ତ ରୁହନ୍ତି। ଲୋକଙ୍କ ସହିତ ଯୋଡ଼ି ହୁଅନ୍ତିନି, ପଞ୍ଚାୟତକୁ ଯାଆନ୍ତିନି, ଗାଁକୁ ଯାଆନ୍ତିନି। 5 ବର୍ଷ ଭିତରେ 2-3 ଥର ବି ଲୋକ ତାଙ୍କୁ ଦେଖିପାରିଲେ ନାହିଁ ପଞ୍ଚାୟତରେ। ଏବଂ ଲୋକ ଯଦି ତାଙ୍କୁ ଦେଖିବାକୁ ଯିବେ ଭୁବନେଶ୍ୱର 5,000 ଟଙ୍କା ଖର୍ଚ୍ଚ କରି, ସେ ବି ମଧ୍ୟ ଦେଖା ଦିଅନ୍ତି ନାହିଁ, ଯେଉଁଥିପାଇଁ ତାଙ୍କ ଦଳର ଲୋକ ମଧ୍ୟ ମିଡ଼ିଆ ସାମ୍ନାରେ ମୁହଁ ଖୋଲି କହିଛନ୍ତି ଆମ ବିଧାୟକ ହେଲେ ଅଯୋଗ୍ୟ ବିଧାୟକ। ଏହିଭଳି ଅଯୋଗ୍ୟ ବିଧାୟକକୁ ପାରାଦୀପ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପରିବାରବାଦରୁ ପାରାଦୀପକୁ ମୁକ୍ତି ଦେବା ପାଇଁ ଲୋକମାନେ ଏଥର ପରିବର୍ତ୍ତନ ଚାହିଁଛନ୍ତି, ଯେଉଁଥିପାଇଁ ଆଜି ବଡ଼ ବାଲିକଣି ପଞ୍ଚାୟତରୁ ତାଙ୍କର ବରିଷ୍ଠ ବିଜେଡ଼ି ନେତା ତଥା ପୂର୍ବତନ ସରପଞ୍ଚ ଜ୍ଞାନରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ଏହାପରେ ଗଣ୍ଡକୀପୁର ପଞ୍ଚାୟତର ମିଶ୍ରଣ ପର୍ବ ହେବ, କୋଠି ପଞ୍ଚାୟତର ଲୋକ ମିଶିବେ ଏବଂ ପ୍ରତିଦିନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ବହୁକ୍ରମୀ ଦଳ ଛାଡ଼ି ଯୋଡ଼ି ହେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯେ ବିକଳ୍ପ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ, ଏବଂ ଡବଲ ଇଞ୍ଜିନ୍ ସରକାରରେ ପାରାଦୀପ ନିର୍ବାଚନ ମଣ୍ଡଳୀ ସାହାଯ୍ୟ ସହଯୋଗ ରହିବ ମୋଦିଜୀଙ୍କ ନେତୃତ୍ୱକୁ ଏବଂ ହାତମୁଠାକୁ ଟାଣ କରିବ, ଏହା ଆମର ଆଶା ଓ ବିଶ୍ୱାସ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।